ବଲାଙ୍ଗୀର ଜିଲ୍ଲା ସଇଁତଳାର ବାଳିକା ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ଜିଲ୍ଲାସ୍ତରୀୟ କପ୍ ବୁଲବୁଲ ଉତ୍ସବ ଶେଷ ହୋଇଯାଇଛି। ଏଥିରେ ବ୍ଲକ ସଂଯୋଜିକା ରଶ୍ମିତା ମିଶ୍ରଙ୍କ ତତ୍ତ୍ୱାବଧାନରେ ବ୍ଲକର 15 ବିଦ୍ୟାଳୟର ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ନେଇ କପ୍ ବୁଲବୁଲ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ବେକରେସ୍ କମାଣ୍ଡୋ କ୍ରସିଂ, ନୃତ୍ୟ, ସଙ୍ଗୀତ, ଟାୟାର ଟନେଲ ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟା ଆମର ଗଲା ବର୍ଷରେ ଆମର ସ୍ୱପ୍ନ ଥିଲା, ଏଇଟା ଆଜି ଶୁଭାରମ୍ଭ ହୋଇଗଲା। ସବୁ ଜିଲ୍ଲାରେ, ସବୁ ବ୍ଲକରେ, ପୁରା ଜିଲ୍ଲାର ବଲାଙ୍ଗୀର ଜିଲ୍ଲାର ସବୁ ବ୍ଲକରେ ଏ ଛୋଟ ପିଲାଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆଜି ଇନଷ୍ଟିଚ୍ୟୁଟ୍ କ୍ୟାମ୍ପରେ ଥିଲା। ପିଲାମାନେ କେମିତି ଉତ୍ସାହିତ ହେବେ, ଦେଶପ୍ରେମୀ ହେବେ, ଏଇ ସବୁ କଥା କହିଲେ ମୁଁ ଭାଷଣ ଦେଇ ପିଲାମାନେ କେମିତି ସେବା, ତ୍ୟାଗ, ଶୃଙ୍ଖଳା, ସୌନ୍ଦର୍ଯ୍ୟ, ସଂସ୍କୃତି ଏସବୁ ଆଧାର କରି ଏହାର ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ତ୍ତିକେଶ୍ୱର ଲେଙ୍କା ଯୋଗଦାନ କରିଥିଲେ। ଉକ୍ତ ସଭାକୁ ଏବିଇଓ ଅତ୍ରତାଣ ରଥ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ଶାରୀରିକ ଅଧିକାରୀ ଜ୍ୟୋତିପ୍ରସାଦ ପରିଡ଼ା, ଜିଲ୍ଲା ସଂଯୋଜିକା କସ୍ତୁରୀ ରଥ ପ୍ରମୁଖ ଯୋଗଦାନ କରିଥିଲେ। ଗାର୍ଲସ ହାଇସ୍କୁଲ ଅର୍ଗାନାଇଜ୍ କରିଥିଲେ, ଆଉ ବସ୍ତିଆ ସାର୍ ଏବଂ ରଞ୍ଜିତା ମ୍ୟାଡ଼ାମ୍ଙ୍କ ତତ୍ତ୍ୱାବଧାନରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଅନେକ ଗୁଡ଼ିଏ ସ୍କୁଲର ଛାତ୍ରଛାତ୍ରୀ ଆସିଥିଲେ, ଆମ ସ୍କୁଲ ମଧ୍ୟ ଆସିଥିଲୁ। ଛୁଆମାନଙ୍କର ଅନେକ ଗୁଡ଼ିଏ ଆକ୍ଟିଭିଟିଜ୍, ତା'ପରେ ଆଡ଼ଭେଞ୍ଚର ଆକ୍ଟିଭିଟିଜ୍ ଥିଲା, ଯାହାକି ସେମାନେ ଆଗାମୀ ଦିନରେ ଯେଉଁ ଫେସ୍ କରିପାରିବେ, ଯଦି କୌଣସି ସମସ୍ୟା ହୁଏ ବା ଯଦି ଫୋର୍ସରେ ସେମାନେ ଡିଫେନ୍ସରେ ଯାଆନ୍ତି, ସେନାବାହିନୀରେ ଯୋଗ ଦିଅନ୍ତି, ଆଗାମୀ ଦିନରେ ସେମାନଙ୍କ ଫ୍ୟୁଚର୍ ପାଇଁ ବହୁତ ସୁନ୍ଦର ଏହା ସାହସମୂଳକ ଏକ କାର୍ଯ୍ୟକ୍ରମ, ଏଇଟା ପଦକ୍ଷେପ ଥିଲା ଓ ବହୁତ ପ୍ରଶଂସନୀୟ, 100% ଗୋଟେ ସଫଳତା ପାଇଛି। ଆଉ ଡିଇଓ ଆସିଥିଲେ, ବିଇଓ ଆସିଥିଲେ, ଅନେକ ଗଣ୍ୟମାନ୍ୟ ଅତିଥି ଥିଲେ ଆଉ ବହୁତ ସୁନ୍ଦର ଭାବରେ ଏହି ଉତ୍ସବରେ କପ୍ ବୁଲବୁଲରେ ଜିଲ୍ଲାର ସର୍ବଶ୍ରେଷ୍ଠ ଭାବରେ ଶାନ୍ତିଦେବୀ ଇଂରାଜୀ ବିଦ୍ୟାଳୟକୁ ପୁରସ୍କୃତ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ସରପଞ୍ଚ ଭୀମସେନ ସ୍ୱାଇଁ, କନ୍ୟାଶ୍ରମର ପ୍ରଧାନ, ଶିକ୍ଷୟିତ୍ରୀ ନିବେଦିତା ହତା ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷକ ତପନ ଦାସ ଓ ଶାନ୍ତିଦେବୀ ସ୍କୁଲର ଅଧ୍ୟକ୍ଷା ସୁଜତା ବାରିକ ପରିଚାଳନା କରିଥିଲେ। ସାର୍ଙ୍କ ନିର୍ଦ୍ଦେଶରେ ଆମେ ଯେତେବେଳେ ଚିଠି ପାଇଲୁ, ବହୁତ ବିଗତ 2 ଆମେ ବହୁତ ପରିଶ୍ରମ କରି ଆସିକରି ଆଜି ଆମେ ଏ କାର୍ଯ୍ୟକ୍ରମରେ ସକ୍ସେସ୍ ହେଇଛୁ। ଆମର ବ୍ଲକର ସମସ୍ତ ଶିକ୍ଷୟିତ୍ରୀମାନଙ୍କ ସହଯୋଗ, ବିଶେଷ କରି ଆମର ସ୍କାଉଟ୍ ମାଷ୍ଟରମାନେ ଆମର ଉତ୍ସବକୁ ଖେଳ ଶିକ୍ଷକ ପ୍ରସାନନ୍ଦ ବାଗ, ସୁଦର୍ଶନ ନାୟକ, ଦିନମଣି ପୋଡ଼, ବିନୋଦ ବେହେରା, ବନିତା ବଞ୍ଚର, କରିଶ୍ମା ପ୍ରିୟଦର୍ଶନୀ ବଗର୍ତ୍ତୀ, ମୀନା ଠାକୁର ଓ ଶେଷଦେବ ବାରିକ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନଗେନ୍ଦ୍ର ବସ୍ତିଆ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।